वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा। नमो गणेश विघ्नेश गिरिजानन्दना प्रभो मम विघ्न विनाशाय गणाधिपतये नमः। ଭଦ୍ରାଙ୍କର ଏଠି ଲାଗିଲା ବେଳେ ବର୍ତ୍ତମାନ ସିଜନ ହେଲା ଫ୍ରୁଟ ସାଲାଡ କମଳା ମାନେ କମଳା ତଳେ ପଡିବା ପାଇଁ କହିବି ବୁଝିପାରିଲେ ଭୁସା ଆମ ଖାଇଗଲା ଭୁସା ଅମାର ଭିତରେ ପଶିଲା ମୂଷା ଆମ ଖାଇଗଲା ଭୁସା ତାପରେ ଆସିଲା ଆମର ଧିନି नाचिला खुशी रे तादिनी धिमी नाचिला खुशी रे तादिनी धिमी नाचिला खुशी
ଦିନେ ଦିନେ ତାକୁ ଦେଖିଦେଲା ବିଲେଇ ନାନୀ ତାକୁ ଦେଖିଦେଲା ବିଲେଇ ନାନୀ ତାକୁ ଦେଖିଦେଲା ବିଲେଇ ନାନୀ ତାକୁ ଦେଖିଦେଲା ବିଲେଇ ନାନୀ ତରବର ହୋଇ ଲୁଚିଲା ମୂଷା ତରବର ହୋଇ ଲୁଚିଲା ମୂଷା ତରବର ହୋଇ ଲୁଚିଲା ମୂଷା ତରବର ହୋଇ ଲୁଚିଲା ମୂଷା ବିଲେଇ ନାନୀର ବୁଡ଼ିଲା ଆଶା ବିଲେଇ ନାନୀର ବୁଡ଼ିଲା ଆଶା ବିଲେଇ ନାନୀର ବୁଡ଼ିଲା ଆଶା ବିଲେଇ ନାନୀର ବୁଡ଼ିଲା ଆଶା ବଢ଼ିଆ ହେଇଛି ସାର୍ ଛୁଆଟି ବି ଅଛି ଏ ଦିଟାକୁ ମୁଁ ଖାଇବି ଖାଇବାକୁ ଭାରି ଇଚ୍ଛା ଅଛି କିନ୍ତୁ କଣ କରିବି ମୁଁ ତ ବୁଢ଼ା ହେଇଯାଇଛି ଝାମ୍ପିକିରି ଯାଇକିରି ଯେମିତି କରିବି ଯାଇପାରୁନି ତ ଏ ଦିଟା ମୋତେ କେବେ ମିଳିବ ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷାରେ ରହିଛି
stockis. Jajcia. Group number 1 ସମସ୍ତେ ଆଜି ପୁରା ଜଣକୁ ଜଣେ ଇଏ ଅଛନ୍ତି ହସନୁରେ ବନ୍ଧୁ ଦୁଇଟି ଅକ୍ଷର ହସଇ ଶାନ୍ତିର ଆଧାର Ding dong ding dong no ding ମାନେ ding dong ମାନେ ପଛକୁ Ding dong. ding dong ding ମାନେ ବାମ विद्यालय सुंदर परिवेश भितर नूतन शिक्षानीति एनईपी 2020 पूर्व प्रस्तुति निमंते प्रस्तुति वीडियोटा
ସାର୍ ଏପଟେ ଗୌରୀ ବେହେରା ସାର୍ ସାର୍ ଅଛନ୍ତି ଯାଆନ୍ତୁ ସରିତା ଆମର ଜାଣିଦିଅ